नमस्कार समस्त अपडेट खबर सहित मॉर्निंग बुलेटिन महेंद्र तनया को स्वागत करछि मु स्वप्ना खबर आरंभ करबा हले ता पूर्व हेडलाइंस कटक रे नकली कोरोना औषध कनिका छक रे होलसेल गोदाम रे चढ़ाव बेले मिलिला नकली फाबी पिराभिर कटक रु कोलकाता ग्वालियर सह 11 जिला को होतला चलाण जबत 70,000 फाबी पिराभिर रो मूल्य 69,00,000 टंका सूचना उत्तर पश्चिम बंगोपसागर में घूर्णी बलय घनीभूत प्रभाव में राज्य में मौसुमी वर्षा आरंभ आज 6 जिला रेड वार्निंग 16 जाए प्रबल वर्षा संभावना 12 घंटा भितर राज्यर अवशिष्ट अंचल स्पर्श कर मौसुमी दिल्ली सरकार राशन राजनीति पदारे पड़ा केजरीवाल दोमुहा नीति घरे घरे राशन पोल खोलें केन्द्रमंत्री रविशंकर प्रसाद कहले राशन माफिया कब्जा रे दिल्ली सरकार खूब शीघ्र आरंभ हो जातीय स्तर रे सेरो सर्वे प्रस्तुति शेष नहीं नीति आयोग सदस्य विके पॉल को सूचना सेपटे शीर्ष छुईवा पर दैनिक संक्रमण में 78% ह्रास महामारी भितरे केमिति रहिबो पिलांको मानसिक स्थिति शिशुंको मानसिक सुरक्षा पई सरकारंको स्वतंत्र परामर्श गुणात्मक समय बिताइबा सह सकारात्मक एवं सृजनशीलता को उत्साहित करबाकु अभिभावकको निवेदन कुलभूषण जाधव मामलारे मुंड नुआइले पाकिस्तान मृत्युदंड विरोधरे कौनसी भी कोर्टरे करिपारिबे आवेदन पाकिस्तान संसदरे बिल पास कोरोना काल रे अभावनीय दृश्य पक्षाघात पीड़ितांकु पर करिदेला परिवार स्वामी और दुई झियंक सह तीन दिन भोक उपास रे रहिले महिला ना सुनिला प्रशासन ना सुनिले पड़ोसी एवं विवाद रे बांग्लादेश क्रिकेटर सकीब अल हसन स्टंप को गोईठा मारी अंपायर सह कले जुक्ति तर्क विश्व क्रिकेट रे हसन को व्यवहार को निंदा घटना पर सोशल मीडिया रे कले क्षमा प्रार्थना एथर संपूर्ण खबर कोरोना काल रे नकली कोरोना औषध कटक रे एक गोदाम रु मिलछि नकली फाबी पिराभिर जहार मूल्य 69,00,000 टंका बोली जणा पडिछि एही नकली रैकेट रो चेर राज्य बाहर को लंबिछि तेबे ओडिसा कब्जा रे एही बाजार रे औषध बिक्री होईछि कि नाही से नै खोलताड़ जाय रहिछि सावधान बाजार रे नकली कोरोना औषध गोदाम रे नकली फाबी पिराभिर कोरोना सहित सारा विश्व लड़ई करथो बळे एक एमिति खबर आसीछि जहां आपण जानिबा निहाति जरूरी कोरोना रो मुक्ति पई आपण खाउथुवा औषध असली ना नकली एहा जानिबा निहाति दरकार होई पडिछि कारण कटक कनिका छक निकट रे थिबा एक मेडिसिन होलसेलर गोदाम रु मिलिछि नकली कोरोना औषध 17,000 फाबी पिराभिर नकली कोरोना मेडिसिन या सहित आउ किछि नकली औषध जार आनुमानिक मूल्य 69,00,000 टंका बोली जणा पडछि जिला ड्रग्स कंट्रोलर स्क्वाड चढ़ाउ करी ए औषध जबत करिछि मिलिथिबा सूचना अनुसार उत्तर प्रदेश रो मैक्स रिलीफ हेल्थ केयर नामक कंपनी रु ए औषध आसुथला होलसेलर व्यवसायीक विरोध रे ड्रग्स एंड कॉस्मेटिक आईन मुताबक कार्यानुष्ठान ग्रहण करा जीव बोली कहिसेंदि ड्रग्स इंस्पेक्टर कटक कटक रे कनिका छक रे तादेहरे प्राय 170 बाक्स सूरियस फेविपिराविर टैबलेट आम सीज कर तार सैंपल भी नहींचु सेगुड़ा टेस्टिंग पठा हबो पठा हला परे जहाँ एक्शन निया वर्तमान जाए जहाँ खबर अच्छी आम पाखे जे मेडिसिन सी दोकानी पठाई किसीटा ग्वालियर से आम एमपी गवर्नमेंट को भी जन देचु जी नकली कोरोना औषधर चेर लंबी राज्य बाहर को दिल्ली मुंबई कोलकाता उत्तर प्रदेश मिलता सूचना अनुसार होलसेलर व्यवसायी जनक सब स्थान नकली औषध मगाई था ड्रग इंस्पेक्टर को व्यवसायी विषय में सुराग मिलता मुंबई रु कारण किद ते मुंबई जड़े नकली कोरोना औषध कारबार करक्ति धरा पड़ा ता पाखरु मिलिथिबा सूचना को आधार करी कटक रो एही व्यवसायी को पाखरे पहुंची दिले ड्रग इंस्पेक्टर चली इन्वेस्टिगेशन सरले जणा पड़ियो
ସେଇଟା ଆସିଛି ଉତ୍ତରପ୍ରଦେଶରୁ। ପର୍ଯ୍ୟନ୍ତ ତ ଇନ୍ଭେଷ୍ଟିଗେସନ୍ ଚାଲିଛି ଆଉ ଆମେ ସେ ୟୁପି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି କଥାବାର୍ତ୍ତା ହେବୁ। ଇଏ ସେମାନେ ଆଉ କାହାକୁ ପଠାଇଛନ୍ତି କି ଓଡ଼ିଶାରେ ସେଇଟା ବି ଆମେ ମଗେଇବୁ ମଗେଇବୁ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ବି କରାଯିବ। ଏପର୍ଯ୍ୟନ୍ତ ତ ଆମ ପାଖକୁ ଆଉ ଖବର ଆସିନି କାହିଁକିନା ରେଡ୍ ଚାଲିଛି ଏବେ ବି। ରେଡ୍ ସରିଲା ପରେ ଜଣାପଡ଼ିବ ତା ଦେହରେ ଆଉ କିଛି ଔଷଧ ବି ଥିଲା କି ନାହିଁ। ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ଏହି ନକଲି ଔଷଧ ଓଡ଼ିଶା ବଜାରରେ ବିକ୍ରି ହୋଇଛି କି ନାହିଁ ତାର ତଦନ୍ତ ଆରମ୍ଭ ହୋଇଯାଇଛି। ଜବତ ହୋଇଥିବା ଔଷଧକୁ ଟେଷ୍ଟ ପାଇଁ ପଠା ହୋଇଛି। ମଧ୍ୟପ୍ରଦେଶର ଗ୍ୱାଲିୟରକୁ କିଛି ମେଡିସିନ୍ ଯାଇଥିବାରୁ ଏନେଇ ମଧ୍ୟପ୍ରଦେଶ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ଏହି ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେନେ ଅଧିକ ଖୋଳତାଡ଼ ଜାରି ରହିଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହିତ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେବା ସହ ସଂଲଗ୍ନ ଓଡ଼ିଶା ଉପକୂଳରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଫଳରେ ଶୁକ୍ରବାରଠାରୁ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 16 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହାସହ ଆସନ୍ତା 12 ଘଣ୍ଟା ଭିତରେ ରାଜ୍ୟର ଅବଶିଷ୍ଟ ଅଞ୍ଚଳକୁ ମୌସୁମୀ ସ୍ପର୍ଶ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ଓ ଆସନ୍ତାକାଲି ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ଓ 14 ରୁ 16 ତାରିଖ ଯାଏଁ ସାରା ଓଡ଼ିଶାରେ ବର୍ଷା ହେବ। 16 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏହି 6 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଦିଲ୍ଲୀ ସରକାରର ରାସନ ରାଜନୀତି, ଘରେ ଘରେ ରାସନର ପୋଲ ଖୋଲିଲେ ଦିଲ୍ଲୀର ଅରବିନ୍ଦ କେଜରିୱାଲ ସରକାରଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ରାସନ ମାଫିଆଙ୍କ କବ୍ଜାରେ ଦିଲ୍ଲୀ ସରକାର ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ଦିଲ୍ଲୀରେ କାହିଁକି ୱାନ୍ ନେସନ ୱାନ୍ ରାସନ କାର୍ଡ ଯୋଜନା ଲାଗୁ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ପଦାରେ ପଡ଼ିଲା କେଜରିୱାଲଙ୍କ ଦମୁହା ନୀତି। ଘରେ ଘରେ ରାସନର ପୋଲ ଖୋଲିଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ, କହିଲେ ରାସନ ମାଫିଆଙ୍କ କବ୍ଜାରେ ଦିଲ୍ଲୀ ସରକାର। ଦିଲ୍ଲୀରେ କାହିଁକି ଲାଗୁ କରୁନାହାନ୍ତି ୱାନ୍ ନେସନ ୱାନ୍ ରାସନ କାର୍ଡ ଯୋଜନା? ୱାନ୍ ନେସନ ୱାନ୍ ରାସନ କାର୍ଡରୁ ନେଇ ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ସନ୍ଦେଶ। ଘରେ ଘରେ ରାସନ ପହଞ୍ଚାଇବାର ପ୍ରଚାର କରି ବାହା ବାହା ନେବାକୁ ଉଦ୍ୟମ କରୁଥିବା ବେଳେ ଏହାର ପୋଲ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। କେନ୍ଦ୍ରମନ୍ତ୍ରୀ ଆପ୍ ସରକାରଙ୍କୁ ଜୋରଜାର ଟାର୍ଗେଟ କରିଛନ୍ତି। ଏହାସହ ରାସନ ମାଫିଆଙ୍କ ନିୟନ୍ତ୍ରଣରେ ଦିଲ୍ଲୀ ସରକାର ରହିଥିବା ସେ ଅଭିଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହୁଛନ୍ତି କେଜରିୱାଲ ଘରେ ଘରେ ରାସନ କଥା କହୁଛନ୍ତି, କିନ୍ତୁ ଅକ୍ସିଜେନ୍ ଯୋଗାଇ ପାରିଲେ ନାହିଁ, ମହଲା କ୍ଲିନିକରୁ ଔଷଧ ପହଞ୍ଚାଇ ପାରିଲେ ନାହିଁ। ଏହାସହ ଦିଲ୍ଲୀରେ ୱାନ୍ ନେସନ ୱାନ୍ ରାସନ କାର୍ଡ଼ ଲାଗୁ ନ କରିବା ଉପରେ କେଜରିୱାଲ ସରକାରଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଦିଲ୍ଲୀ ମେ ଜନବରୀ 2018 ମେ ई ऑथेंटिकेशन राशन कार्ड पर शुरू किया गया और आदेश जी और विदुरी जी 4 महीने में इसको रोक दिया गया अप्रैल 2018 में। इस 4 महीने में क्या हुआ, 4 लाख फर्जी राशन कार्ड पकड़े गए दिल्ली में। मैं फिर कहना चाहता हूं माननीय केजरीवाल जी, जनवरी 18 में आपने शुरू किया, अच्छा किया, 4 महीने में क्यों रोक दिया, क्या समस्या थी? समस्या यह थी कि 4 लाख फर्जी राशन कार्ड पकड़ लिए गए थे, तो राशन माफिया दिल्ली सरकार पर हावी हो गया, इसको रोको। आदेश जी विदुड़ी जी तर्क क्या दिया गया कि टेक्नोलॉजी काम नहीं करती है। तो आपने 4 महीने में 79% ऑथेंटिकेशन कैसे कर लिया भाई, जो 4 महीना हुआ? और अगर टेक्नोलॉजी की समस्या थी तो आईटी विभाग में मुझसे आग्रह करते, भारत सरकार को लिखते। दिल्ली तो भारत की राजधानी है ना, मेघालय में हो रहा है, कश्मीर में हो रहा है, नागालैंड में हो रहा है, अरुणाचल में हो रहा है, जो पहाड़ों में है, हिमाचल में हो रहा है, उत्तराखंड में हो रहा है, यहां क्या परेशानी है आपको? ସେପଟେ ୱାନ୍ ନେସନ ୱାନ୍ ରାସନ କାର୍ଡକୁ ନେଇ ସର୍ବୋଚ୍ଚ କୋର୍ଟ ମମତା ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି। କୌଣସି ବାହାନା ନକରି ତୁରନ୍ତ ରାଜ୍ୟରେ ୱାନ୍ ନେସନ ୱାନ୍ ରାସନ କାର୍ଡ ଲାଗୁ କରିବାକୁ ମମତା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏହି ଯୋଜନା ପ୍ରବାସୀ ଶ୍ରମିକଙ୍କ ପାଇଁ ହୋଇଛି। କୌଣସି ସମସ୍ୟାର ବାହାନା ଦେଖାଇଲେ ହେବ ନାହିଁ ବୋଲି କୋର୍ଟ କହିଛନ୍ତି। ଏହା ପୂର୍ବରୁ ମମତା ସରକାର ୱାନ୍ ନେସନ୍ ୱାନ୍ ରାସନ କାର୍ଡ ଯୋଜନାରୁ ରାଜ୍ୟକୁ ବାହାର ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ୱାନ୍ ନେସନ୍ ୱାନ୍ ରାସନ କାର୍ଡ ହେଉଛି କେନ୍ଦ୍ର ସରକାରଙ୍କ ମହତ୍ତ୍ୱାକାଂକ୍ଷୀ ଯୋଜନା, ଯାହାଦ୍ୱାରା ରାସନ କାର୍ଡଧାରୀଙ୍କୁ ଦେଶରେ ଯେକୌଣସି ସ୍ଥାନରୁ ନିଜ ଅଂଶର ରାସନ ପାଇପାରିବେ। ବର୍ତ୍ତମାନ ଦେଶରେ 34 ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ଏହି ଯୋଜନା ଚାଲିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ଖୁବ୍ ଶୀଘ୍ର ଆରମ୍ଭ ହେବ ରାଷ୍ଟ୍ରୀୟ ସ୍ତରରେ ସେରୋ ସର୍ଭେ। ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ ଏହି ସୂଚନା ଦେଇଛନ୍ତି। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଥିବା ସେ ସୂଚନା ଦେଇଛନ୍ତି। ଆଇସିଏମ୍ଆର୍ ଆସନ୍ତା ସେରୋ ସର୍ଭେ ପାଇଁ ଚଳିତ ମାସରୁ କାମ ଆରମ୍ଭ କରିଛି। ଯଦି ଆମେ ଆମର ଭୌଗୋଳିକ ସୁରକ୍ଷା ଚାହୁଁଛେ, ତେବେ କେବଳ ରାଷ୍ଟ୍ରୀୟ ସେରୋ ସର୍ଭେ ଉପରେ ନିର୍ଭର କରି ରହିଲେ ହେବ ନାହିଁ। ସେରୋ ସର୍ଭେ ପାଇଁ ରାଜ୍ୟଗୁଡ଼ିକ ମଧ୍ୟ ପ୍ରୋତ୍ସାହିତ କରିବା ଦରକାର ବୋଲି ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି। जैसे कि इट विल बी नाइस टू नाउ डू सीरो सर्वे, नेशनल सीरो सर्वे की पूरी तैयारी हो गई है और इसी महीने में नेशनल सीरो सर्वे जो आईसीएमआर करते आए हैं वो अपने नेक्स्ट सीरो सर्वे का काम शुरू करेंगे और वो बहुत लंबी प्रक्रिया नहीं होती। उससे हमें ये पता चलेगा कि भारत में ओवरऑल इस संक्रमण की जो इंटेंसिटी है, इन्वॉल्वमेंट है, इफेक्ट है, वो कहाँ तक पहुँचा है। लेकिन एक चीज़ सामने आई है कि अगर हमने इस पेंडेमिक को बड़े स्वरूप में ना आए, हमारी जियोग्राफीज प्रोटेक्टेड रहें, तो हमें एक नेशनल सीरो सर्वे पे ही डिपेंड होकर नहीं करना होगा। हमें राज्यों को भी सीरो सर्वे करने के लिए उत्साहित करना होगा। ये वक्त है उस काम को करने का और सर्वेलेंस जो है वो हर जियोग्राफी में हो, क्योंकि फैसले जो हैं वो स्टेट एंड सब स्टेट एंड डिस्ट्रिक्ट लेवल पे होने चाहिए। इन चीजों के उसी पे ही कंट्रोल करें। द्वितीय परे बे तृतीय लहरर आशंका बढ़िबारे लागिछि। महामारी भितरे पिलांक मानसिक स्वास्थ्य पई सरकारंक विशेष परामर्श। एहि समय रे केमिति भलो रहइबो पिलामानंक मानसिक स्थिति, सेमानंक मानसिक स्थिति को सुधारिबा पई पितामातांक पई सोशल मीडिया प्लेटफॉर्म रे जारी हला गाइडलाइन। ଭିତରେ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ସରକାରଙ୍କ ଟିପ୍ସ। ଏହି ସମୟରେ କେମିତି ଭଲ ରହିବ ପିଲାମାନଙ୍କର ମାନସିକ ସ୍ଥିତି। ପିଲାମାନଙ୍କ ମାନସିକ ସ୍ଥିତିକୁ ସୁଧାରିବା ପାଇଁ ପିତାମାତାଙ୍କ ପାଇଁ ଟ୍ୱିଟରରେ ଜାରି ହେଲା ନିୟମାବଳୀ। କରୋନା ଭାଇରସର ତୃତୀୟ ଲହର ପିଲାମାନଙ୍କ ଉପରେ ପ୍ରଭାବ ପକାଇବା ନେଇ ଆଶଙ୍କା କରାଯାଉଥିବା ବେଳେ ଏହାକୁ ନେଇ ପିତାମାତାମାନେ ଚିନ୍ତାରେ ଅଛନ୍ତି। ତେବେ ଏପରି ପରିସ୍ଥିତିରେ ପିଲାମାନେ ମଧ୍ୟ ଅବସାଦଗ୍ରସ୍ତ ରହିପାରନ୍ତି। ତେଣୁ ସରକାର ଜୁନ୍ 10 ପିତାମାତା ପିଲାମାନଙ୍କୁ ଏପରି ସମୟରେ କିପରି ଚିନ୍ତାରୁ ଦୂର ରଖିପାରିବେ ସେ ନେଇ ଟିପ୍ସ ଜାରି କରିଛନ୍ତି। COVID-19 କାରଣରୁ ପରିବାରମାନେ ସେମାନଙ୍କର ଦୈନନ୍ଦିନ ଜୀବନରେ ବଡ଼ ପରିବର୍ତ୍ତନର ସମ୍ମୁଖୀନ ହେଉଥିବାରୁ ଚିନ୍ତିତ ହେବା ସ୍ୱାଭାବିକ। ଏହି ଚାପ କେବଳ ବୟସ୍କମାନଙ୍କୁ ପ୍ରଭାବିତ କରେ ନାହିଁ, ବରଂ ଏହା ପିଲାମାନଙ୍କୁ ମଧ୍ୟ ପ୍ରଭାବିତ କରିଛି। ତେଣୁ ସେମାନଙ୍କୁ ଚିନ୍ତାର ଭାବନାକୁ ସାମ୍ନା କରିବାରେ ସାହାଯ୍ୟ କରିବାକୁ ସରକାର ଟିପ୍ସ ପ୍ରକାଶ କରିଛନ୍ତି, ଯାହା ସେମାନଙ୍କ ଅବସାଦର ସ୍ତରକୁ ହ୍ରାସ କରିପାରିବ। ଏହି ଟିପ୍ସ ଟ୍ୱିଟର ମାଧ୍ୟମରେ ସରକାରଙ୍କ ତରଫରୁ ପ୍ରକାଶ କରାଯାଇଛି। ସରକାର ଅଭିଭାବକମାନଙ୍କୁ ସେମାନଙ୍କ ପିଲାମାନଙ୍କ କଥା ଶୁଣିବାକୁ ଏବଂ ସେମାନଙ୍କ ସହିତ ଗୁଣାତ୍ମକ ସମୟ ବିତାଇବାକୁ ପରାମର୍ଶ ଦେଇଛନ୍ତି। ଏହା ସହିତ ପିତାମାତାଙ୍କୁ ପିଲାମାନଙ୍କ ମଧ୍ୟରେ ସକାରାତ୍ମକ ଏବଂ ସୃଜନଶୀଳତାକୁ ଉତ୍ସାହିତ କରିବାକୁ ପରାମର୍ଶ ଦିଆଯାଇଛି। ପିଲାମାନଙ୍କ ପାଇଁ ପାଠ ପଢ଼ିବା ଓ ଖେଳିବାର ଏକ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିବାକୁ କୁହାଯିବା ସହିତ ପିଲାମାନଙ୍କୁ ସେମାନଙ୍କର ସାଙ୍ଗମାନଙ୍କ ସହିତ ଭର୍ଚୁଆଲ୍ ମୋଡ୍‌ରେ କନେକ୍ଟେଡ୍ ରହିବା ପାଇଁ ପିତାମାତା ସେମାନଙ୍କୁ ସାହାଯ୍ୟ କରିବାକୁ ମଧ୍ୟ ଏହି ନିର୍ଦ୍ଦେଶାବଳୀରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଶେଷରେ ମୁଣ୍ଡ ନୁଆଇଲା ପାକିସ୍ତାନ। କୁଲଭୂଷଣ ଯାଦବଙ୍କୁ ମିଳିଲା ଅପିଲ୍ କରିବାର ଅଧିକାର। ପାକିସ୍ତାନ ସଂସଦରେ ଏନେଇ ବିଲ୍ ପାସ୍ ହୋଇଛି। ଏବେ ପାକିସ୍ତାନ ଜେଲ୍ରେ ବନ୍ଦୀ ଥିବା ଭାରତୀୟ ନାଗରିକ କୁଲଭୂଷଣ ମୃତ୍ୟୁଦଣ୍ଡ ବିରୋଧରେ ଆବେଦନ କରିପାରିବେ। 4 ତଳେ ଗୁଇନ୍ଦାଗିରି ଅଭିଯୋଗରେ ତାଙ୍କୁ ପାକିସ୍ତାନୀ ମିଲିଟାରୀ କୋର୍ଟ ଦଣ୍ଡ ଶୁଣାଇଥିଲା। ଆଇସିଜେ ଦଣ୍ଡ ଉପରେ ରୋକ୍ ଲଗାଇବା ସହ ପାକିସ୍ତାନକୁ ସମୀକ୍ଷା ଓ ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ।
कुलभूषण जादव मामलें मुंड नुआईला पाकिस्तान। कुलभूषण जादव को बड़ आश्वस्ति मिलला कोर्टे आवेदन करार अधिकार दंड विरोध में कोर्टे करें अपील। पाकिस्तान संसद में पास है एने बिल। पाकिस्तान जेल में बंदी थी भारतीय नागरिक कुलभूषण जादव मृत्युदंड विरोध में आवेदन करें एने पाकिस्तान संसद में एक विधेयक पास हो आंतर्जातीय कोर्ट ऑफ जस्टिस ऑर्डिनेंस 2020 को अनुमोदन मिली। बिल अनुसार पाकिस्तानी जेल रे दोषी सब्यस्त विदेशी कैदी माने उच्च न्यायालय रे आवेदन करें। वर्तमान यह बिल सिनेट को जीव से अनुमोदन मिले राष्ट्रपति दस्तखत पर आईन में परिणत हो कि पाकिस्तान ने इंटरनेशनल कोर्ट ऑफ जस्टिस के 2019 के फैसले के तहत एक नई ऑर्डिनेंस इशू की है, एक नए कानून को जारी किया है और ये जो कानून है इसके तहत कुलभूषण जाधव अब उनके किसी भी हाई कोर्ट में अपील दाखिल कर सकते हैं। ये बहुत ज़रूरी था क्योंकि आईसीजे का कहना था कि कुलभूषण जाधव को रिव्यू जजमेंट का जो रिव्यू है जो उनके अगेंस्ट था उसकी एक अपॉर्चुनिटी उसका एक चांस मिले और इसीलिए पाकिस्तान का कानून हमारे लिए भारत के लिए और कुलभूषण यादव के लिए बहुत महत्वता रखता है। गुप्तचर अभियोग रे कुलभूषण जाधव को 4 वर्ष तले मिलिटारी कोर्ट दंडित करथिला। पाकिस्तान दाबी करिछि जाधव रॉ एजेंट थिले तांकु 2016 रे बलूचिस्तान रु गिरफ करा जाइथिला। भारत कहिछि जे कुलभूषण जाधव हेउचंती भारतीय नौसेना रो जने अवसरप्राप्त अधिकारी व्यवसाय संपर्क रे से ईरान जाइथिले सेठारु पाकिस्तान गुप्तचर संस्था तांकु अपहरण करिनैथिला। 2017 रे मिलिटारी कोर्ट जाधव को मृत्युदंड देछि। आईसीजे रे भारत याकु चैलेंज करथिला सेबेठारु मामला विचाराधीन रही। आईसीजे दंड उपरे रोक लगाइथिले पाकिस्तान को समीक्षा और पुनर्विचार पाई निर्देश देथिले। रिपोर्ट अगस न्यूज। वर्तमान बुलेटिन रे समय होछि आउ एक ब्रेक रो। स्वागत। चिंगुड़ी माफिया कब्जा में शह शह एकर सरकारी जमी प्रशासन नाक तले चली बेआईन चिंगुड़ी फार्म आ मोटा अंकर हाथ गुंजा नहीं चिंगुड़ी माफिया खोराक जगाऊंट किसी असाधु कर्मचारी एभले सांघातिक अभियोग भद्रक जिला बासुदेवपुर ब्लॉक रु देखिबा संपूर्ण रिपोर्ट। भद्रक बासुदेवपुर माफिया राज चिंगुड़ी माफिया चमचा साजिंट सरकारी अधिकारी माफियां कब्जा में शह शह एकर सरकारी जमी ये हूँ भद्रक बासुदेवपुर दृश्य जो आड़े आखि बुलेबे चिंगुड़ी खेल से रास्ता कड़ हो कि नदी पठा आउ केनाल सबुठी सबु जगार चली बेआईन चिंगुड़ी फार्म। चिंगुड़ी माफिया कब्जा में शह शह एकर सरकारी जमी सरकारी जगार फार्म करी माफिया मालेमाल होता बेले लक्ष लक्ष टकर राजस्व हराउंट सरकार। बासुदेवपुर ब्लॉक रो बालीमेद जगन्नाथ प्रसाद करंजीडिया नायकुणीडीह बिनवा हबेनगर चूड़ामणि बालीमुंडा भली अधारु अधिक पंचायत शह शह हेक्टर सरकारी जमी माड़ बसिंट चिंगुड़ी माफिया माने ए मुख्य कारपेटर साजिंट स्थानीय आरआई मोटा अंकर हाथ गुंजा नहीं माफिया को चिंगुड़ी चाष छाड़ी अभियोग आम छुआटे ये नई एकदम बढ़िया परिष्कार शह शह गोर गाई पा पीऊे लोक भी माछ शाग धरुले ये प्लांट कला कतर नई भी पुतीगला गुरु गाई मुझे पा पीना विभिन्न एरिया रो आरआई मान को हाथ करी मान जमी माफिया मान से जमी सब निज नाम को करनी मैंने स्वतंत्र मान भाव दायी हूँ प्रशासन तुरंत यो ये जमी माफिया बा चिंगुड़ी माफिया कार्यानुष्ठान बहुत भल हाँ गुड़ाए सरकारी जमी पुणी रक्षा पाई जाता नहीं आम तो संपूर्ण अगणतांत्रिक आटा गोटे सुस्थ व्यवस्था नुहे कि सरकारी जमी गुड़ को जबरदखलकारी मैंने रखुच्च प्रशासन देखुची कि आखि बुझी गला भाई लगुच कि भितर कौन भितरिया सुलसूत्र थे बेआईन चिंगुड़ी चाष राजस्व क्षति होंग को प्रभावित होष चिंगुड़ी चाष में व्यवहूत रासायनिक धान चाष हो केमिकल मिसा पा सीधा सड़क कोस्ट केनाल मिशी मंत्याई नदी में मिशुची फल नदी जल प्रदूषित होसुदेवपुर धामरा मुख्य रास्ता निकट में शह शह हेक्टर सरकारी जमी में बेआईन चिंगुड़ी फार्म होती बाट दे सरकारी अधिकारी जाते कृष्टि पड़ू लुणा पा सब आब चिंगड़ी चाष कर
ଆମ ଧାନ ଚାଷରେ ଆଉ ସୁବିଧା ହେଉନି। ଧାନ ଚାଷ ଥୋଡ଼ ଟାଇମ୍ର ଧାନ ପାଣି ଦେଲା ବେଳକୁ ଧାନ ମରିଯାଉଛି। ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ପଞ୍ଚାୟତ ପାଖାପାଖି ବାଲିମୁଣ୍ଡା ପଞ୍ଚାୟତ, ଜଗନ୍ନାଥ ପ୍ରସାଦ ପ୍ଲସ୍ ହେଠି ନାଇଗାଣ୍ଡି, ଲକ୍ଷ୍ମୀଦାସପୁର, ବିଦେଇପୁର, ଆପଣଙ୍କର ପଦ୍ମପୁର ପର୍ଯ୍ୟନ୍ତ ସେମାନେ ପୁରା ରାସ୍ତା ପାଖ ଜମି ସବୁ ଗୁଡ଼ାକ ବି ସେମାନେ ସବୁ ନେଇସାରି ସରକାରୀ ଜମିକି ବି ସବୁ ହଡ଼ପ କରିଛନ୍ତି। କରିକି ଏଇଭଳିଆ ଚାଷ କରି ସବୁ ନଷ୍ଟ ହେଉଛି। ଆଉ ଦେଖନ୍ତୁ, କୋଷ୍ଟ କେନାଲଟାକୁ ଘେରାଇ ନେଇଛନ୍ତି ବୋଲି ଯେଉଁ କଥା କହିଲେ, ସେ ବିଷୟରେ ତ ମୁଁ ସବିଶେଷ ବିବରଣୀ ମୋ ହସ୍ତଗତ ହେଇନାହିଁ। କିଛି ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ମଧ୍ୟ ଆସିନାହିଁ କେଉଁ ଆର୍ଆଇ କ'ଣ କରିଛନ୍ତି। ଯଦି ଆପଣଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଅଛି, ଆପଣ ତଥ୍ୟ ସହିତ ଅଭିଯୋଗ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଚିଙ୍ଗୁଡ଼ି ମାଫିଆଙ୍କ ବିଷୟରେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ ଫଳସୁ। ତେବେ ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ଚାଲିଛି ଏପରି ବେଆଇନ ଚିଙ୍ଗୁଡ଼ି ଫାର୍ମ? ଚିଙ୍ଗୁଡ଼ି ମାଫିଆଙ୍କୁ କିଏ ଦେଉଛି ସୁରକ୍ଷା? ବାରମ୍ବାର ଅଭିଯୋଗ ସତ୍ତ୍ୱେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ମାଫିଆଙ୍କ ସହିତ ସରକାରୀ କର୍ମଚାରୀଙ୍କ ମଧ୍ୟରେ କ'ଣ ରହିଛି ସମ୍ପର୍କ? ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଗୋଇଠା ମାରିଲେ ଭୁଲ ମାଗିଲେ ବିବାଦରେ ବାଂଲାଦେଶର ଷ୍ଟାର କ୍ରିକେଟର ସକିବ ଉଲ ହାସନ। ଢାକା ପ୍ରିମିୟର ଲିଗ୍ରେ ଅଭାବନୀୟ ଦୃଶ୍ୟ, ମ୍ୟାଚ୍ ଖେଳୁଥିବା ବେଳେ ଅମ୍ପାୟରଙ୍କ ଉପରେ ରାଗିବା ସହ ଷ୍ଟମ୍ପ ଉପାଡ଼ିଛନ୍ତି ସକିବ। ପୁରା ଘଟଣା ଥିଲା ଏହିପରି, ସକିବ ବୋଲିଂ କରୁଥିବା ସମୟରେ ଏଲବିଟ୍ ବଲ୍ୟୁ ଅପିଲ୍ କରିଥିଲେ, ହେଲେ ଏହାକୁ ନାକଚ କରିଥିଲା ଅମ୍ପାୟାର। ବାସ୍ କଥା ଏତିକି, ରାଗିକି ଷ୍ଟମ୍ପକୁ ଗୋଇଠା ମାରିବା ଏବଂ ଯୁକ୍ତିତର୍କ ଆରମ୍ଭ କରିଦେଇଥିଲେ ସକିବ। ହେଲେ ସାଥୀ ଖେଳାଳି କେହି ବି ତାଙ୍କ ପାଖକୁ ଯାଇନଥିଲେ। କେମିତି ଦେଶର ବଡ଼ କ୍ରିକେଟରକୁ କିଏ ବା ତାଙ୍କୁ ବୁଝାଇବ? ତେବେ ଏହି ଘଟଣା ପରେ ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଛନ୍ତି ସକିବ। ଘଟଣା ପାଇଁ ମୁଁ ଦୁଃଖିତ, ଅତ୍ୟଧିକ ରାଗି ଯାଇଥିବାରୁ ଏପରି ଘଟିଥିବା, ଆଗକୁ ଆଉ ଏପରି ଭୁଲ ହେବ ନାହିଁ ବୋଲି କହିଛନ୍ତି ସକିବ। ଏହି ପ୍ରସଙ୍ଗରେ ଓଡ଼ିଶା ରଣଜୀ ଖେଳାଳି ବିପ୍ଳବ ସାମନ୍ତରାୟଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କ୍ରିକେଟରେ ଆମେ ଅନେକ ଖେଳାଳିଙ୍କ ରାଗ ଦେଖିଛେ, ହେଲେ ଆଜି ଢାକା ପ୍ରିମିୟର ଲିଗ୍ରେ ବାଂଲାଦେଶର ଷ୍ଟାର କ୍ରିକେଟର ଯାହା କରିଲେ ତାକୁ ଦେଖିଲେ ଲାଗୁନି ଯେ ଏଇ କ୍ରିକେଟକୁ ଦିନେ ଜେଣ୍ଟଲମ୍ୟାନ୍ର ଗେମ୍ କୁହାଯାଉଥିଲା। କ'ଣ ରଖିବେ ମତ ଆପଣଙ୍କ? ନାଇଁ, ଆକ୍ଚୁଆଲି ସତ କଥା, ଯାହା ବି ମାନେ ଆମେ ଆଜି ଦେଖିଲେ ସେଟା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ମୁଁ କହିବି। କାରଣ ଜଣେ ଏତେ ବଡ଼ ପ୍ଲେୟର, ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାର ସାକିବଙ୍କର ମୁଁ କହିବି ଅଲ୍ ଓଭର ୱାର୍ଲଡ ତାଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ ବି ଅଛନ୍ତି, ବଟ୍ ସେ ଯେମିତି ଆଜି ଗୋଟେ ମାନେ ମୁଁ କହିବି ବ୍ୟାଡ୍ ଏକ୍ସାମ୍ପଲ୍ ସେଟ୍ କଲେ ସେଟା ଜମା ବି ଗ୍ରହଣୀୟ ନୁହଁ। କାରଣ ବିଙ୍ଗ ଏ କ୍ରିକେଟର ମୁଁ ଜାଣିଛି ପଡ଼ିଆରେ ରାଗ ଆସେ ବେଳେ ବେଳେ, ଡିସିସନ୍ ଆମ ଫର୍ରେ ଯାଏନି, ବେଳେ ବେଳେ ଆମ ଫର୍ରେ ବି ମାନେ ଆଉଟ୍ ନଥାଏ, ଅମ୍ପେୟାର ଆଉଟ୍ ଦେଇ ଦିଅନ୍ତି, ଗୋଟେ ଗୋଟେ ଜାଗାରେ ଆଉଟ୍ ଥାଏ ଅମ୍ପେୟାର ଦିଅନ୍ତିନି, ଠିକ୍ ଅଛି ସେ ଟାଇମ୍ରେ ରାଗ ଆସିଯାଏ। ବଟ୍ ଆଜ୍ ଏ ସିନିୟର ପ୍ଲେୟାର ଆମକୁ ନିଜ ରାଗକୁ କେମିତି କଣ୍ଟ୍ରୋଲ କରିବାର ଅଛି ପଡ଼ିଆରେ ସେଟା ଶିଖିବାକୁ ପଡିବ। ଆଉ ସେ ଜଣେ ଏତେ ଏକ୍ସପିରିଏନ୍ସ ପ୍ଲେୟାର, ଏତେ ମ୍ୟାଚେସ୍ ଖେଳି ସାରିଲେଣି, ବଟ୍ ନିଜ ରାଗ ପାଖରେ ନିଜ କଣ୍ଟ୍ରୋଲ ସିଏ ହରେଇଲେ, ଯୋଉଟାକି ବହୁତ ମାନେ ବ୍ୟାଡ୍ ଏକ୍ସାମ୍ପଲ ଗୋଟେ ସେଟ୍ କଲେ ସିଏ, ଯୋଉ ତାପରେ ସିଏ କ୍ଷମା ମାଗି ନେଇଛନ୍ତି। ବଟ୍ ସେଇ ଟାଇମ୍ରେ ମୁଁ କହିବି ସିଏ ଟିକେ ନିଜ ରାଗ ନିଜ ଉପରେ କଣ୍ଟ୍ରୋଲ ହରେଇଲେ। ଆଉ ବିପ୍ଳବ, ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ କଥା, କାହିଁକି ନା ସକିବ ଜଣେ ଲୋକପ୍ରିୟ ଖେଳାଳି, ଅନେକ ନାଁ ମଧ୍ୟ ସେ କମେଇ ସାରିଛନ୍ତି, ଅବଶ୍ୟ ଭୁଲ ମଧ୍ୟ ମାଗିଛନ୍ତି, କିନ୍ତୁ ଘରୋଇ କ୍ରିକେଟ ହେଲେ ବି ଏଥିପ୍ରତି ଗୋଟେ ଦଣ୍ଡବିଧାନ ରହିବା ଜରୁରୀ କି, ଯେମିତି ଆଗକୁ ଆଉ କିଏ ଏମିତି ନ କରିପାରିବେ? ଦେଖନ୍ତୁ, ଘରୋଇ କ୍ରିକେଟ ହଉ କି ଇଣ୍ଟରନ୍ୟାସନାଲ କ୍ରିକେଟ ହଉ, ଯୋଉଠି ବି ଆପଣ ଖେଳିବେ ସବୁ ମାନେ ଆପଣ କ୍ରିକେଟକୁ ରେସ୍ପେକ୍ଟ ଦେବାର ଅଛି। କ୍ରିକେଟ ହଉ, କ୍ରିକେଟ ପ୍ଲେୟର ହୁଅନ୍ତୁ, ମାନେ କ୍ରିକେଟ ସହିତ ଆସୋସିଏଟେଡ ଯେତେ ଲୋକ ଅଛନ୍ତି, କାରଣ ଆମେ ସମସ୍ତେ ଜାଣିଛେ ଇଟ୍ସ ଜେଣ୍ଟଲମ୍ୟାନ ଗେମ୍, ତ ଅବିୟସଲି ଆପଣ ଅନ୍ୟମାନଙ୍କୁ ରେସ୍ପେକ୍ଟ ଦେଲେ ଇନ୍ ରିଟର୍ନ ଆପଣ ବି ପାଇବେ ରେସ୍ପେକ୍ଟ। ବଟ୍ ଦଣ୍ଡବିଧାନ ଯୋଉଟା ସେଟା କମ୍ପ୍ଲିଟଲି ତାଙ୍କ ଆସୋସିଏସନ ଉପରେ ଡିପେଣ୍ଡ କରୁଛି, ସେମାନେ କ'ଣ ଡିସାଇଡ୍ କରୁଛନ୍ତି। ନିଶ୍ଚିତ ଭାବେ ୟା ପରେ ଏଇ ଇନ୍ସିଡେଣ୍ଟ ପରେ ତାଙ୍କର ଡିସିପ୍ଲିନାରୀ କମିଟି ଯଦି ଥିବ, ସେ ନିଶ୍ଚିତ ଭାବେ ମିଟିଂ ରଖିବେ କି କ'ଣ ୟା ପରେ ଷ୍ଟେପ୍ ସେମାନେ ନେବେ ସକିବଙ୍କ ଉପରେ। କାରଣ ସକିବ କୌଣସି ଛୋଟ ପ୍ଲେୟାର ନୁହନ୍ତି, ବହୁତ ବଡ଼ ପ୍ଲେୟର ଜଣେ, ଆଉ ତାପରେ ସେ ଅଫିସିଆଲି ମାନେ କ୍ଷମା ମଧ୍ୟ ମାଗି ନେଇଛନ୍ତି। ବଟ୍ ତାପରେ କ'ଣଟା ଦଣ୍ଡବିଧାନ ରହିବ, କ'ଣଟା ହବା କଥା, ତାଙ୍କ ଡିସିପ୍ଲିନାରୀ କମିଟି ନିଶ୍ଚିତ ଭାବରେ ନିଷ୍ପତ୍ତି ନେବ ଏ ବିଷୟରେ ମୁଁ ଭାବୁଛି। ବର୍ତ୍ତମାନ ମର୍ଣ୍ଣିଂ ବୁଲେଟିନ୍ରେ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।